ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଷୋହଳ ପଟ ଗଛ ଉପରକୁ ଚଢ଼ିଲେ ଗର୍ଭବତୀ, କାହିଁକି ନା କଥାରେ ଅଛି ବୁଡ଼ି ଯାଉଥିବା ଲୋକଙ୍କୁ କୋଟାକ୍ଷୀୟ ହିଁ ଭରସା। ଆଉ ଏହା ସତ ପାଲଟିଛି ଏକ ପରିବାର ପାଇଁ, କାରଣ ଘଟଣା ଦେଖିବାକୁ ମିଳିଛି ବିଦିଶାରେ, ଯେଉଁଠାରେ ଜୀବନ ରକ୍ଷା ପାଇଁ ଗଛ ପାଲଟିଗଲା ସାହାରା। ଗଛ ଉପରେ ଦୁଇଟି ପରିବାର 24 ଘଣ୍ଟା ପର୍ଯ୍ୟନ୍ତ ବନ୍ୟାରୁ ବଞ୍ଚିବା ପାଇଁ ଫସି ରହିଥିଲେ। ଖାସ୍ କଥା ହେଉଛି ଗଛରେ ଚଢ଼ିଥିବା ଲୋକଙ୍କ ମଧ୍ୟରେ ଜଣେ ଗର୍ଭବତୀ ମଧ୍ୟ ରହିଥିଲେ। ଗର୍ଭବତୀ ମହିଳାଙ୍କ ଯୋଗୁଁ ପରିବାର ଲୋକ ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଇପାରିନଥିଲେ। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ପରିବାର ଲୋକ ମଧ୍ୟ ହାତ ବଢ଼ାଇଥିଲେ। ଉଭୟ ପରିବାର ବନ୍ୟା ଫଳରେ ଫସିଯାଇଥିଲେ, ତେବେ ପରଦିନ ସକାଳେ NDRF ଟିମ୍ ଆସି ସେମାନଙ୍କୁ ଉଦ୍ଧାର କରିଥିଲା। ଘଟଣା ଅନୁସାରେ ବିଦୁଷାରେ ସିରୁଜର କ୍ୟାଥନ ନଦୀରେ ବନ୍ୟା ଆସିଥିଲା ଫଳରେ ନଦୀ କୂଳରେ ଥିବା ଗାଁ ରନିଆ ଗାଁର ଲୋକମାନେ ଗାଁ ଛାଡ଼ିଥିଲେ। ହେଲେ ଗୌରବ ଓ ତାଙ୍କୁ ତାଙ୍କ ଭାଇ ଛୋଟୁଙ୍କୁ ପରିବାରର ବନ୍ୟାରେ ଫସିଯାଇଥିଲେ। ଗୌରବଙ୍କ ପତ୍ନୀ ଗର୍ଭବତୀ ଥିବାରୁ ସେହି ସମୟରେ ଗାଁ ଛାଡ଼ିପାରିନଥିଲେ। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସାନ ଭାଇ ଛୋଟୁ ଓ ତାଙ୍କ ପରିବାର ମଧ୍ୟ ସେଠାରେ ତାଙ୍କ ସହ ରହିଥିଲେ। ସେପଟେ ବନ୍ୟା ପାଣି ଗାଁ ଭିତରକୁ ଫସି ଆସିଥିଲା। ଏମିତିରେ ତ ନିଜ ଜୀବନ ବଞ୍ଚିବା ପାଇଁ ଗୌରବ ନିଜ ପତ୍ନୀ ଓ ଦୁଇ ପୁଅଙ୍କୁ ଗଛରେ ଚଢ଼ାଇ ଦେଇଥିଲେ ଓ ତାଙ୍କ ସହ ତାଙ୍କୁ ଛୋଟ ଭାଇ ଓ ତାଙ୍କ ପରିବାର ମଧ୍ୟ ସେହି ଗଛରେ ଚଢ଼ିଥିଲେ। ଏହାପରେ ଉଭୟ ପରିବାର ସାହାଯ୍ୟ ପାଇଁ ବାଟ ଚାହିଁ ବସିଥିଲେ। ଘଟଣା ବିଷୟରେ ଜାଣିବା ପରେ ପୂର୍ବ ସରପଞ୍ଚ ରାଜେଶ ଭଗଲେ ସିରୁଜ ବିଧାୟକ ଓ କୋରାବାଇ ବିଧାୟକଙ୍କୁ ସୂଚନା ଦେଇଥିଲେ। ପ୍ରଶାସନ ଏୟାର ଲିଫ୍ଟ କରିବାର ଆଦେଶ ଦେଇଥିଲେ, କିନ୍ତୁ ଅଧିକ ଅନ୍ଧାର ପାଗ ଖରାପ ହେବା କାରଣରୁ ହେଲିକପ୍ଟର ସାହାଯ୍ୟ ପାଇଁ ପହଞ୍ଚିପାରିନଥିଲା। ଫଳରେ ଗୌରବ ଓ ତାଙ୍କ ପରିବାର ପାଖରେ ଗଛ ଉପରେ ରାତି କାଟିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ଉଭୟ ପରିବାର ସାହସର ଛ ଗଛ ଉପରେ ରାତି କାଟିଥିଲେ। ସକାଳେ ଉଦ୍ଧାରକାରୀ ଦଳ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ।